ଆପଣମାନେ ସାଙ୍ଗ ହେଉଛନ୍ତି ବା ଆପଣମାନଙ୍କର ସାଙ୍ଗ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି। ସର୍ବପ୍ରଥମେ ଆପଣମାନେ ଏ ଭିଡ଼ିଓରେ ଦେଖନ୍ତୁ, ଯେଉଁ ଚାରି ପାଞ୍ଚ ଜଣ ଯୁବକ ମୁହଁରେ କପଡ଼ା ବାନ୍ଧିଛନ୍ତି ଆଉ ସେମାନଙ୍କୁ ପୋଲିସ ନେଇକି ଯାଉଛନ୍ତି। ତା ସହିତ ଏ ଭିଡ଼ିଓରେ ଦେଖନ୍ତୁ, ଜଣେ ଯୁବତୀକୁ ମଧ୍ୟ ପୋଲିସ ନେଇକି ଯାଉଛନ୍ତି। ତ ଏ ଭିଡ଼ିଓରେ ଏ ପାଞ୍ଚ ଜଣ ଯୁବକ ବା ଗୋଟିଏ ଯୁବତୀକୁ ମୁଁ ଆପଣମାନଙ୍କୁ କାହିଁକି ଦେଖାଉଛି? କାରଣ ଏମାନଙ୍କ ପାଇଁ ଆଜି ଗୋଟିଏ ଝିଅର ଜୀବନ ଚାଲିଯାଇଛି ବା ଗୋଟେ ଝିଅ ଆଜି ସୁଇସାଇଡ଼ କରିଦେଇଛି ବା ଗୋଟେ ଝିଅ ଆଜି ଆତ୍ମହତ୍ୟା କରିଦେଇଛି। ଆଉ ଏମାନଙ୍କ ପାଇଁ ଆଜି ଗୋଟିଏ ମା ତା ଝିଅକୁ ହରେଇଛି, ଆଉ ଏମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ବାପା ତା ଝିଅକୁ ସବୁଦିନ ପାଇଁ ହରେଇ ଦେଇଛି। ତ ଏମିତି ମୁଁ ଆପଣମାନଙ୍କୁ କାହିଁକି କହୁଛି? କାରଣ ଏ ଭିଡ଼ିଓକୁ ଆପଣମାନେ ମଧ୍ୟ ଦେଖନ୍ତୁ ବା ଏ ଭିଡ଼ିଓ ମାଧ୍ୟମରେ କ'ଣ କୁହାଯାଉଛି ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ତାପରେ ମୁଁ ଆପଣମାନଙ୍କୁ କହିବି ଏ ଭିଡ଼ିଓରେ ଏମିତି କ'ଣ ଘଟିଛି। ସାଙ୍ଗର ବିଶ୍ୱାସଘାତକତା ପାଇଁ ଜଣେ ସାଙ୍ଗର ଜୀବନ ଚାଲିଗଲା। ବିଶ୍ୱାସରେ ବିଷ ଦେଇ ଜଣେ ଅନ୍ୟ ଜଣର ଉଲଗ୍ନ ଫଟୋ ଉଠାଇ ଭାଇରାଲ କରିଦେଲା। ସ୍ଥିତି ଏଭଳି ହେଲା ଯେ ଭାଇରାଲ ଫଟୋ ପାଇଁ ଜଣେ କି ଦୁଇ ଜଣ ନୁହେଁ, ପାଞ୍ଚ ଜଣ ଯୁବକ ବ୍ଲାକମେଲ କରିବାକୁ ଲାଗିଲେ। ଏ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଗୋଟିଏ ମା ଝିଅଟିର ଫଟୋ ଧରି କାନ୍ଦୁଛି, କାରଣ ସେ ମାଟିର ଝିଅ ଆଜି ଏ ଦୁନିଆରେ ନାହିଁ, ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଛି, କାରଣ ଏ ଯୁବତୀ ଜଣଙ୍କ ପାଇଁ। ଯେତେବେଳେ ଯେଉଁ ଝିଅଟି ଆମ ଗ୍ରହଣରେ ନାହିଁ ବା ଯେଉଁ ମାଟିର ଝିଅ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଛି, ସେ ଝିଅଟିର ବାହାଘର ହେବାର ଥିଲା। ଆଉ ବାହାଘର ହେବା ପାଇଁ ବା ବାହାଘରକୁ ଯେତେବେଳେ ପୁଅ ଘର ଲୋକ ଝିଅ ଘରକୁ ଆସନ୍ତି ଝିଅକୁ ଦେଖିବା ପାଇଁ, ସେ ସମୟରେ ଏ ଝିଅ ଜଣକ ଏ ଯୁବତୀ ଜଣଙ୍କୁ ଡାକିଥିଲା ତାଙ୍କୁ ଟିକେ ସଜେଇ ଦେବା ପାଇଁ ବା ଶାଢ଼ୀ ପିନ୍ଧେଇ ଦେବା ପାଇଁ। ଯେତେବେଳେ ଏ ଝିଅ ଜଣକ ଏ ଯୁବତୀ ଜଣଙ୍କୁ ଡାକିଥିଲେ ତାଙ୍କୁ ସଜେଇ ଦେବା ପାଇଁ ବା ଶାଢ଼ୀ ପିନ୍ଧେଇ ଦେବା ପାଇଁ, ଏହାର ସୁଯୋଗ ନେଇ ଏ ଯୁବତୀ ଜଣକ ଏ ଝିଅଟିର କିଛି ଅଶ୍ଳୀଳ ଭିଡ଼ିଓ ଉଠେଇଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଏ ଯୁବତୀ ଜଣକ ଏ ଝିଅଟିର କ'ଣ ଥିଲେ ଆଉ ଏ ଝିଅଟି ଏ ଯୁବତୀଙ୍କୁ କାହିଁକି ଡାକିଥିଲେ? କାରଣ ଏ ଦୁଇ ଜଣ ଗୋଟିଏ କ୍ଲାସମେଟ୍ର ଥିଲେ ବା ଏ ଦୁଇ ଜଣ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ତ ଗୋଟିଏ ଝିଅ ଗୋଟିଏ ଝିଅର ଅଶ୍ଳୀଳ ଭିଡ଼ିଓ ବନାଇବା ବା ଅଶ୍ଳୀଳ ଫଟୋ ଉଠାଇବା କେତେ ଦୂର ଠିକ୍ ଥିଲା? ଆଉ ଗୋଟିଏ ଝିଅ ଆଉ ଗୋଟିଏ ଝିଅ, ଦୁଇ ଜଣ ସାଙ୍ଗ ପରସ୍ପରକୁ ବହୁତ ଦିନ ଧରି ସାଙ୍ଗ ହୋଇଛନ୍ତି ବା ବହୁତ ଦିନ ଧରି ଦୁହେଁ ଦୁହେଁଙ୍କୁ ଜାଣିଛନ୍ତି, ତଥାପି ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ସହିତ ଏମିତି କରିପାରୁଛି। ଯେତେବେଳେ ଏ ଝିଅ ଜଣଙ୍କର ଭିଡ଼ିଓ ଭାଇରାଲ ହେଉଛି, ସେତେବେଳେ ବାହାରକୁ ଖବର ଆସୁଛି ଯେ ଯେଉଁ ଯୁବତୀ ଜଣକ ଏ ଝିଅଟିକୁ ଶାଢ଼ୀ ପିନ୍ଧେଇବାକୁ ବା ସଜେଇବାକୁ ଆସିଥିଲେ, ଏଇ ଯୁବତୀ ଜଣକ ଏ ଝିଅଟିର ଫଟୋ ଉଠାଇ ବା ଅଶ୍ଳୀଳ ଭିଡ଼ିଓ ବନାଇ ତା ବୟଫ୍ରେଣ୍ଡକୁ ଦେଇଥିଲା। ଏ ଯୁବତୀ ଜଣକ ତାଙ୍କ ନିଜ ବୟଫ୍ରେଣ୍ଡକୁ ଦେଇଥିଲା, ଆଉ ସେ ଯୁବକ ଜଣକ ତାଙ୍କର କିଛି ସାଙ୍ଗମାନଙ୍କୁ ଏ ଭିଡ଼ିଓ ଦେଖାଇଥିଲେ ବା ଏ ଫଟୋ ସେୟାର କରିଥିଲେ। ତେବେ ଯେତେବେଳେ ଏ ଯୁବତୀ ଜଣକ କଲେଜ ଯାଉଛନ୍ତି, ସେତେବେଳେ ତାଙ୍କୁ ବ୍ଲାକମେଲ କରାଯାଉଛି। ବହୁତ କିଛି ତାଙ୍କ ସାଙ୍ଗରେ କରାଯାଉଛି। ତେବେ ଏ ଝିଅ ଜଣଙ୍କ ସେ ବ୍ଲାକମେଲ୍ ବା ସେ ପ୍ରତାରଣକୁ ସହିପାରୁନାହାନ୍ତି। ଶେଷରେ ସେ ସୁଇସାଇଡ଼ କରିଦେଉଛନ୍ତି। ତ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ କ'ଣ ଭାବୁଛନ୍ତି? ଏ ଭିଡ଼ିଓରେ ଯେଉଁ ଯୁବତୀ ଜଣକ ବା ଯେଉଁ ସାଙ୍ଗ ପାଇଁ ଗୋଟିଏ ସାଙ୍ଗର ଜୀବନ ଚାଲିଗଲା ବା ଗୋଟିଏ ସାଙ୍ଗ ସୁଇସାଇଡ଼ କରିଦେଲା ବା ଗୋଟିଏ ସାଙ୍ଗ ଆତ୍ମହତ୍ୟା କରିଦେଲା, ତାହା କେତେ ଦୂର ଠିକ୍ ଥିଲା? ଆଉ ଯେଉଁ ସାଙ୍ଗ ଜଣକ ଗୋଟିଏ ସାଙ୍ଗର ଅଶ୍ଳୀଳ ଭିଡ଼ିଓ ବା ଅଶ୍ଳୀଳ ଫଟୋକୁ ଭାଇରାଲ କରିଦେଲା ବା ପୁଅମାନଙ୍କୁ ସେୟାର କରିଦେଲା, ତାହା ଏହା କରିବା କେତେ ଦୂର ଠିକ୍ ଥିଲା? ତ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ କ'ଣ ଭାବୁଛନ୍ତି? ଏମାନଙ୍କୁ କେଉଁ ଭଳିଆ ଦଣ୍ଡ ମିଳିବା ଦରକାର? ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି, ଏମାନଙ୍କୁ ଫାଶୀ ଦେବା ଦରକାର। କାରଣ ଏମାନଙ୍କୁ ଆମେ ଜେଲ୍ ନେବା, ଜେଲ୍ କା ଭିତରେ ଜେଲ୍ ଭିତରେ କିଛି ଦିନ ରଖିକି ପୁଣି ଛାଡ଼ିଦେବା, ତାହେଲେ ଏମାନେ ଏମିତି ଘଟଣା ଘଟାଉଥିବେ ଆଉ ଏମିତି ମା ବାପାଙ୍କୁ ଅନାଥ କରିଦେଉଥିବେ ବା ମା ବାପାଙ୍କଠୁ ତାଙ୍କ ନିଜ ପିଲାମାନଙ୍କୁ ଛଡ଼ାଇ ନେଉଥିବେ। ତ ଏ ଭିଡ଼ିଓ ଦେଖିଲା ପରେ ମୁଁ ଆପଣମାନଙ୍କୁ ଏହା ବି କହିବାକୁ ଚାହୁଁଛି, ଆପଣମାନେ ସାଙ୍ଗ ହେଉଛନ୍ତି ବା ଆପଣମାନଙ୍କ ସାଙ୍ଗକୁ ଆପଣମାନେ ବେଶୀ ବିଶ୍ୱାସ କରୁଛନ୍ତି, ତାହେଲେ ଏ ଭିଡ଼ିଓକୁ ମଧ୍ୟ ଆପଣମାନେ ସବୁଦିନ ପାଇଁ ଧ୍ୟାନ ରଖନ୍ତୁ ବା ଏମିତି କିଛି ଘଟଣା ଘଟିଛି, ଆପଣମାନଙ୍କ ମନରେ ରହିବା ଦରକାର। ତ ଆଜିର ଭିଡ଼ିଓ କେମିତି ଥିଲା, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଭାଇକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।